ଆସନ୍ତୁ ଜାଣିବା ଦସ୍ୟୁ ରତ୍ନାକର କେମିତି ହେଲେ ବାଲ୍ମୀକି। ବହୁ ପୂର୍ବରୁ ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ଦସ୍ୟୁ ରତ୍ନାକର ନାମକ ଏକ କୁଖ୍ୟାତ ଡକାୟତ ରହୁଥିଲା। ଏକ ସାଧାରଣ ପରିବାରରେ ତାର ଜନ୍ମ ହୋଇଥିଲା। ରତ୍ନାକର ଏକ ପ୍ରାରମ୍ଭିକ ଜୀବନ ସଂଘର୍ଷ ଏବଂ ଦାରିଦ୍ର୍ୟରେ ପରିପୂର୍ଣ୍ଣ ଥିଲା। ଛୋଟବେଳେ ରତ୍ନାକର ବହୁତ ଅପାର ସମ୍ଭାବନା ଏବଂ ଦୟାଳୁ ଥିଲା, କିନ୍ତୁ ପରିସ୍ଥିତି ତାକୁ ଏକ ଅନ୍ଧକାର ପଥ ଅନୁସରଣ କରିବାକୁ ବାଧ୍ୟ କଲା। ରତ୍ନାକର ନିଜ ପରିବାରକୁ ଭରଣ ପୋଷଣ କରିବାକୁ ହତାଶ ହୋଇ ସେ ଜଙ୍ଗଲ ମଧ୍ୟରେ ଯାଉଥିବା ଯାତ୍ରୀମାନଙ୍କୁ ଲୁଟିବାକୁ ଆରମ୍ଭ କଲା ଏବଂ ଭୟାନକ କୁଖ୍ୟାତ ଡାକୁ ବନିଗଲା। ଦିନେ ରତ୍ନାକର ଏକ ସାଧାରଣ ମୁନି ଋଷିଙ୍କୁ ଦେଖିଲା, ଯିଏ ଜଙ୍ଗଲ ମଧ୍ୟରେ ନିର୍ଭୟରେ ଚାଲୁଥିଲା। ନିଜର ଶାନ୍ତ ସ୍ୱଭାବ ରୂପ ଏବଂ ନିର୍ଭୟ ହୋଇ ନାରଦମୁନି ଜଙ୍ଗଲରେ ଯାଉଥିଲେ। ରତ୍ନାକର ତାଙ୍କୁ ଦେଖି ନିଜ ପାଖରେ ରଖିଥିବା ମାରଣାତ୍ମକ ଅସ୍ତ୍ର ବାହାର କରି ମୁହାଁମୁହିଁ ହୋଇଥିଲା। ରତ୍ନାକର ନାରଦମୁନିଙ୍କୁ ପଚାରିଲା, ତୁମେ କିଏ ଏବଂ ତୁମେ ନିର୍ଭୟ ଏ ଜଙ୍ଗଲରେ କାହିଁକି ବୁଲୁଛ? ନାରଦମୁନି ଶାନ୍ତ ହୋଇ ଉତ୍ତର ଦେଲେ, ମୁଁ ସତ୍ୟ ଏବଂ ଧର୍ମର ବାର୍ତ୍ତା ବିସ୍ତାର କରୁଥିବା ଜଣେ ନମ୍ର ଭ୍ରମଣକାରୀ। କିନ୍ତୁ ତୁମକୁ ଏପରି ଜଘନ୍ୟ କାର୍ଯ୍ୟ କରିବାକୁ କିଏ କହିଲା? ରତ୍ନାକର ନାରଦମୁନିଙ୍କ ସାହସରେ ଆଶ୍ଚର୍ଯ୍ୟ ହୋଇ ରତ୍ନାକର ତାଙ୍କୁ କହୁଛନ୍ତି ଯେ ମୁଁ ମୋ ପରିବାରକୁ ପୋଷିବା ପାଇଁ ଏହି କାମ କରୁଛି। ସେମାନେ ମୋ ଉପରେ ନିର୍ଭର କରନ୍ତି ଏବଂ ମୁଁ ତାଙ୍କ ଭରଣ ପୋଷଣ କରିବାକୁ ଯାଇ ଯେକୌଣସି ସ୍ତରକୁ ଯାଇପାରେ। ନାରଦମୁନି ରତ୍ନାକରଙ୍କୁ ଦେଖି ହସିଦେଇ ଗୋଟେ ବୁଦ୍ଧିମାନ ପ୍ରଶ୍ନ ପଚାରିଲେ କି ତୁମର ପରିବାର ତୁମର ପାପରେ କର୍ମରେ ଅଂଶୀଦାର ହୁଅନ୍ତି କି? ନାରଦମୁନିଙ୍କ ଏହି ପ୍ରଶ୍ନ ରତ୍ନାକରକୁ ବଜ୍ରପାତ ଭଳି ଆଘାତ କଲା। ପ୍ରଥମ ଥର ପାଇଁ ସେ ଅନୁଭବ କଲେ ଯେ ସେ ନିଜ କାର୍ଯ୍ୟର ପରିଣାମ ବିଷୟରେ କେବେ ଚିନ୍ତା କରିନାହାନ୍ତି। ପୁଣି ନାରଦ ମୁନି ପରାମର୍ଶ ଦେଇ କହିଲେ, ଯାଇ ତୁମ ପରିବାରକୁ ପଚାର, ସେମାନେ ତୁମ ପାପର ଭାର ବାଣ୍ଟିବାକୁ ପ୍ରସ୍ତୁତ କି? ମୁଁ ତୁମର ଏହିଠାରେ ଅପେକ୍ଷା କରିଛି। ନିଜକୁ ଠିକ୍ ପ୍ରମାଣିତ କରିବ ବୋଲି ରତ୍ନାକର ଶୀଘ୍ର ଘରକୁ ଯାଇ ସେ ତାଙ୍କ ସ୍ତ୍ରୀ ଏବଂ ପିଲାମାନଙ୍କୁ ପଚାରିଲେ ଯେ ତମେମାନେ ମୋ ପାପକର୍ମରେ ଅଂଶୀଦାର କି? ରତ୍ନାକରଙ୍କୁ ଚାହିଁ ସେମାନେ ଚକିତ ହୋଇ ଉଠିଲେ ଏବଂ ମନା କରିଦେଇ କହିଲେ, ଆମେ ତୁମକୁ ଭଲ ପାଉ ଆଉ ତୁମ ଉପରେ ନିର୍ଭର କରୁ, କିନ୍ତୁ ତୁମର ପାପ ତୁମର ଅଟେ, ଆମେ ତୁମ ପାପକର୍ମରେ ଭାଗୀଦାର ହୋଇପାରିବୁ ନାହିଁ ବୋଲି ଏହା ରତ୍ନାକର ସ୍ତ୍ରୀ କହିଲେ। ଏହି କଥା ଶୁଣି ରତ୍ନାକରଙ୍କ ମନ ଦୁଃଖରେ ଭାଙ୍ଗି ପଡ଼ିଲା। ସେ ଲଜ୍ଜରେ ମୁଣ୍ଡ ନୁଆଇଁ ନାରଦ ମୁନିଙ୍କ ପାଖକୁ ଫେରିଗଲେ ଏବଂ ନାରଦ ମୁନିଙ୍କ ଆଗରେ ଯାଇ କହିଲେ, ମୁଁ ଭୁଲ କରିଦେଲି, ମୋ ପରିବାର ଲୋକେ ମୋ ପାପଭାର ବହନ କରିବାକୁ ମନା କରିଦେଲେ। ନାରଦ ମୁନି ରତ୍ନାକରଙ୍କୁ ଦେଖି କହିଲେ, ତୁମେ ଏବେ ପଶ୍ଚାତାପ କରିବାରେ ବିଳମ୍ବ କର ନାହିଁ। ଯାଅ, ଧ୍ୟାନରେ ବସ ଏବଂ ପ୍ରଭୁ ରାମଙ୍କ ନାମ ଜପ କର। ତୁମର ଭକ୍ତି ସହିତ ତୁମର ଦେହକୁ ଶୁଦ୍ଧ କର। ରତ୍ନାକର ନାରଦ ମୁନିଙ୍କ ମାର୍ଗଦର୍ଶନକୁ ଅନୁସରଣ କରି ଏକ ବଟ ବୃକ୍ଷ ତଳେ ଗଭୀର ଧ୍ୟାନରେ ବସିଲେ ଏବଂ ତଥାପି ତାଙ୍କ ମନରେ ପାପଦୋଷ ଏତେ ମାତ୍ରାରେ ଥିଲା ଯେ ତାଙ୍କୁ ପ୍ରଭୁ ରାମଙ୍କ ନାମ ଜପ କରିବା କଷ୍ଟକର ହେଉଥିଲା। ତେଣୁ ନାରଦ ମୁନି ଏକ ବିକଳ୍ପ ପରାମର୍ଶ ଦେଇ ତାଙ୍କୁ ମରା ମରା ଜପା କରିବାକୁ କହିଥିଲେ ଏବଂ ରତ୍ନାକରଙ୍କ ଆଗ୍ରହ ଏତେ ମାତ୍ରାରେ ବଢ଼ିଗଲା ଯେ ସେ ବର୍ଷ ବର୍ଷ ଧରି ଧ୍ୟାନରେ ରହିଲେ। ସେ ତାଙ୍କ ଚାରିପାଖରେ ଥିବା ପ୍ରାକୃତିକ ପରିବେଶକୁ ମଧ୍ୟ ଭୁଲିଗଲେ। କିନ୍ତୁ ସେହି ସମୟରେ କିଛି ପିମ୍ପୁଡ଼ି ଆସି ତାଙ୍କ ସ୍ଥିର ବସିଥିବା ଶରୀର ଉପରେ ମଣ୍ଡ ନିର୍ମାଣ କରି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଐହୁଙ୍କା ବନେଇଦେଲେ ଏବଂ ସେ ଗତିହୀନ ରହିଲେ। ତାଙ୍କର ଅନୁତାପ ଏତେ ତୀବ୍ର ଥିଲା ଯେ ଏହା ଦେବତାମାନଙ୍କର ଆଶୀର୍ବାଦ ଆଡ଼କୁ ଆକର୍ଷିତ କରୁଥିଲା। ପୁଣି ଗୋଟେ ଦିନ ନାରଦ ମୁନି ଫେରିଆସି ରତ୍ନାକରଙ୍କ ଅଗରେ ପ୍ରଭୁ ଶ୍ରୀରାମଙ୍କ ନାମ ଜପ କରିବାକୁ ଲାଗିଲେ। ରାମଙ୍କ ନାମ ଶବ୍ଦ ତାଙ୍କୁ ଗଭୀର ଧ୍ୟାନରୁ ଜାଗ୍ରତ କଲା। ରତ୍ନାକର ଐହୁଙ୍କାରୁ ବାହାରିବା ମାତ୍ରେ ସେ ଆଉ ଆଗପରି ଲୁଟେରା ନଥିଲେ, ତାଙ୍କର ରୂପ ସମ୍ପୂର୍ଣ୍ଣ ଅଲଗା ଥିଲା। ନାରଦ ମୁନି ତାଙ୍କୁ ଆଶୀର୍ବାଦ କରି କହିଲେ, ତୁମେ ଆଉ ରତ୍ନାକର ନୁହଁ, ଆଜିଠାରୁ ତୁମକୁ ବାଲ୍ମୀକି ନାମରେ ସମଗ୍ର ବ୍ରହ୍ମାଣ୍ଡ ଜାଣିବ, ଯେ ଏକ ଐହୁଙ୍କାରୁ ଜନ୍ମ ଗ୍ରହଣ କରିଥିଲେ। ବାଲ୍ମୀକି ଦିନେ ତମସା ନଦୀ କୂଳରେ ବସିଥିବା ସମୟରେ ସେ ଜଣେ ଶିକାରୀ କିଛି ପକ୍ଷୀ ଏବଂ ତା ସାଥୀମାନଙ୍କୁ ଦୁଃଖରେ ଦେଖି ସେ ନିଜକୁ ଅତ୍ୟନ୍ତ ଦୁଃଖିତ ଥିଲେ ଏବଂ ଭାବପ୍ରବଣ ହୋଇ ସେ ଶିକାରୀକୁ ଅଭିଶାପ ଦେଲେ, ମା ନିଷାଦମ ପ୍ରତିତମ ତଭାମାଗମା ଶାଶ୍ୱତୀସମା ଜାତକୃଞ୍ଚ ମଥିନାକେଦମ ଆରଧି କମାମୋହିତମ। ମନ ଦୁଃଖରେ ବାହାରିଥିବା ଏହି ଶବ୍ଦ ସଂସ୍କୃତ ଅକ୍ଷର କାବ୍ୟରେ ଚିହ୍ନଟ ହେଲା। ଏହା ପ୍ରଥମ ପଦ ଥିଲା ଏବଂ ବାଲ୍ମୀକି ପ୍ରଥମ କବି ହୋଇଥିଲେ। କିଛି ସମୟ ପରେ ଭଗବାନ ବ୍ରହ୍ମା ବାଲ୍ମୀକିଙ୍କ ନିକଟରେ ଆବିର୍ଭାବ ହୋଇ ତାଙ୍କୁ ପ୍ରଭୁ ଶ୍ରୀରାମଙ୍କ ଜୀବନ କାହାଣୀ ଲେଖିବାକୁ ନିର୍ଦ୍ଦେଶ ଦେଲେ। ବ୍ରହ୍ମାଙ୍କ ମାର୍ଗଦର୍ଶନରେ ଅନୁପ୍ରାଣିତ ହେଇ ବାଲ୍ମୀକି ରାମାୟଣ ରଚନା କରିଥିଲେ, ଯାହାକି ପ୍ରଭୁ ରାମ ଓ ସୀତା ଲକ୍ଷ୍ମଣଙ୍କ ଜୀବନ ଗୁଣ ଏବଂ ପରୀକ୍ଷଣ ବିଷୟରେ ବର୍ଣ୍ଣନା କରାଯାଇଅଛି। ବାଲ୍ମୀକିଙ୍କ ରାମାୟଣ କେବଳ ବୀରତ୍ୱର କାହାଣୀ ନଥିଲା, ବରଂ ଏହା ଏକ ଗଭୀର ଆଧ୍ୟାତ୍ମିକ ପାଠ, ଯାହା ଧର୍ମ, ପ୍ରେମ, ବଳିଦାନ ଏବଂ ଭକ୍ତିର ମୂଲ୍ୟବୋଧ ଦେଇଥିଲା ଏବଂ ଆଗାମୀ ଭବିଷ୍ୟତ ମାନଙ୍କ ପାଇଁ ଏହା ଜ୍ଞାନର ଏକ ଆଲୋକ ହୋଇଗଲା। ଯଦି ଏହି କାହାଣୀ ଆପଣମାନଙ୍କୁ ପସନ୍ଦ ଆସିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଭୁଲିବିନି। ଧନ୍ୟବାଦ।